ବାସ୍ତୁଶାସ୍ତ୍ର ଅନୁସାରେ ଘରର ସଠିକ୍ ସ୍ଥାନରେ ବା ଦିଗରେ ଯଦି ଡଷ୍ଟବିନ୍ ନ ରୁହେ ତାହେଲେ ଜୀବନରେ ଅନେକ ସମସ୍ୟା ଆସିପାରେ। ଏମିତିକି ଆର୍ଥିକ ସମସ୍ୟା ଅଧିକ ଦେଖାଦିଏ। ବାସ୍ତୁଶାସ୍ତ୍ରରେ ଅନେକ ନିୟମ ରହିଛି ଯାହାକୁ ଆପଣାଇବା ଦ୍ୱାରା ଭବିଷ୍ୟତ ଉଜ୍ଜଳ ହୋଇଥାଏ ଏବଂ ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ତାହେଲେ ବାସ୍ତୁଶାସ୍ତ୍ରରେ ଅନେକ ନିୟମ ରହିଛି। ଅନେକ ଜିନିଷକୁ ସଠିକ୍ ସ୍ଥାନରେ ରଖିବା ଦ୍ୱାରା ମଧ୍ୟ କିଛି ସମସ୍ୟା ଦୂରେଇଯାଏ। ଯଦି ଭୁଲ ସ୍ଥାନରେ ଘରର ଜିନିଷ ରଖୁଛନ୍ତି ତାହେଲେ ଜୀବନରେ କଷ୍ଟ ଆସିପାରେ। ଆଉ ଯଦି ଘରେ ଭୁଲ ସ୍ଥାନରେ ଡଷ୍ଟବିନ୍ ରଖୁଛନ୍ତି ତାହେଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ସହ ବ୍ୟକ୍ତି ଆର୍ଥିକ ସଙ୍କଟ ଦେଇ ଗତି କରେ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଡଷ୍ଟବିନ୍କୁ ଘରର କେଉଁ ଦିଗରେ ରଖିବା ଉଚିତ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଡଷ୍ଟବିନ୍କୁ କେବେ ହେଲେ ଘର ଭିତରେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଘରର ସଦସ୍ୟଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଏହା ସହ ଘରର ମୁଖ୍ୟଙ୍କୁ ମଧ୍ୟ ଅନେକ ସମସ୍ୟା ଆସିପାରେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଘରର ପୂର୍ବ ଦକ୍ଷିଣ ଦିଗରେ ଡଷ୍ଟବିନ୍ ରଖୁଛନ୍ତି ତାହେଲେ ଧନ ସଞ୍ଚୟ କରିବାରେ ସମସ୍ୟା ଆସିପାରେ। ଏଭଳି କରିବା ଦ୍ୱାରା ସଞ୍ଚୟ ରଖିଥିବା ଧନ ମଧ୍ୟ ସରି ସରି ଯିବ ଏବଂ ଘରର ସଦସ୍ୟଙ୍କ ଉପରେ ଋଣ ବୋଝ ବଢ଼ିବ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଉତ୍ତର ଦିଗରେ ଡଷ୍ଟବିନ୍ ରଖନ୍ତୁ ନାହିଁ। ଏଥିରେ ପରିବାରର ସଦସ୍ୟଙ୍କ ଭିତରେ ନିରାଶା ବଢ଼େ, ବିକାଶରେ ବାଧା ଆସିଥାଏ, ଏମିତିକି ଚାକିରି ଏବଂ କ୍ୟାରିୟରରେ ପତନ ଘଟେ। ବାସ୍ତୁଶାସ୍ତ୍ରରେ ଡଷ୍ଟବିନ୍କୁ ସଠିକ୍ ଦିଗରେ ରଖିବା ପାଇଁ କୁହାଯାଇଛି ଘରର ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ଡଷ୍ଟବିନ୍କୁ ରଖିବା ଉଚିତ। ଏହି ଦିଗ ବିସର୍ଜନ ପାଇଁ ଶୁଭ, ତେଣୁ ଏହି ଦିଗରେ ରଖିବା ଉଚିତ। ନିୟମ ଅନୁସାରେ ଡଷ୍ଟବିନ୍କୁ କେବେ ହେଲେ ଘର ବାହାରେ ରଖିବା ଉଚିତ ନୁହେଁ, ସବୁବେଳେ ଏହାକୁ ଘର ଭିତରେ ରଖିବା ଉଚିତ। ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିଲେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ବ୍ୟୁରୋ ରିପୋର୍ଟ, ଜି ମିଡିଆ।